फ्रेंड्स गुड मॉर्निंग जय जगन्नाथ। और ये होचे संडे संडे उठी खाया पीवा बन रेडी कर सारे आम भाई मामू जाइए आम माछ धरते काली आज संडे छड़ पकेबे जाकि माछ धरिए धरिए माछ न धरिए मामू तो छड़ बन माछ धरिया केतरा छड़ कर छड़ पकड़ रागू गुड़ा दे ना से खाली से कोटा दिए रागू ना ए हिनिया केना रूम जाई कि हम रूम पांच जन हम सब गोट लाइन बछ हम बण करे समुद्र लागे हमर हेरा दरकार हमर रूम के नहीं नो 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 इबा छड़ पकेट 5 किलो ओण माछ धरि आनियो ए माछ काले हण हण लोक कोन माछ अधिका ओ नो माछ मारी हेरी जा बहुत जल्दी तो मुंडो ये जो गिरगुता गुडू उठान दे दन गड माछ कोन तीनी माछ पड़े ना कोन एटा सिलेट बाड़ी कोनटा एटा हला सिलेट बाड़ी कोनटा ए कोनटा खाली छुईने माछ उठियो या ना हला सिलेट बाड़ी कोनटा ଆମର ସବୁବେଳେ ସଣ୍ଡେରେ ମାଛ ଅଣା ହୁଏ ଆଜି ମାଛ ଅଣା ହୁଏ ଆଉ ଚାଲ ଧରିଆ ଆଉ ଆମର ତେରଣ୍ଡା ଦେଖନ୍ତୁ ତେରଣ୍ଡା ବଢିଆ ପିଆଜ ରସୁଣିଆ ବାସିବ ମାଛ ଗୁଡା ବଢିଆ ରସୁଣ ଏଟା ଭଲ ରୋଷେଇ ଆଜି ସରିବ ନା ତରକାରୀ କରିବ भाई एक नंबर रोसे काली माछ धरिक आनते आज रोसे हो खाई पुणी जो माछ धरती तरकारी वाला प्रस्तुत बाड़ेगा पखाड़ भजा माछ दड़ा पखाड़ भात ये उड़ पखाड़ नहीं पिठा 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 मामू आ भाई पड़े आम दी भाई जाऊ माछ धरू माछ धरू आज गोटे हांडे हांडे माछ नहीं माछ आनते आ छड़ नहीं जाऊ दी माछ धरू कौन दागो तो सेईटा गोड़ देखिया एडी पड़ो जागा है भाई हमर पूरा जोश रही माछ धरू आज किलो किलो ऊपर को करो किलो तळु न ओ नो ई साथ पड़ची रे ई सॉरी साला बुंदा माछ धरछो भाई ओ नो जोरी उठा जोरी कहीं मामू फोन करी को रखिया भाई जोरी उठा पड़ जाओ जोरी उनिया ई सब फोन उठे धरछि ओ नो केच सा सही माछ को फोन सही माछ उड़ा पूरे अच्छा यार दिगो पर देखी देखी आसो गोड़ खसियो दीटा पणा गुजिया पणा दीटा गोड़ खसियो देखी आसो केला जा केला पियो रे ए जो भाग हेडा तो टाटा गोलेला हमर तू कोन तार बगली बोलुदा जिया ठीक ओ नो फूल बेटी के तमर कार पड़े भाई चढ़ा no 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 टाण भाई टाण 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 कोउटे भाई पछ कोउटे भाई पछ ओ नो मैं भाई ने मैं भाई केडी सुंदर माछे धरुची मोर इज्जत बजे देखो तो फोड़
ସେଟା ଆଙ୍ଗୁଟା ଦେନି କୋବାଡ ମୁଁ ବଡ଼ ସୂତା ଆଣିଛି ସୂତା ଭଲ ସୂତା ଆଣିଛି ନା ପାଖ ଏଇଠି ପଡେ ଆଙ୍ଗୁଟା ଏପଟୁ ଆମର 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 750 ଉପରେ ହେଇଗଲାଣି ଓହ नो ନା ମୁଁ ହେଠି ଜାଲ ପକେଇଲା ଓହ नो ଇଏ ଫୁଟିଯିବ କଣ୍ଟା ମାରି ଦେ ମଉସା ଗୋଟେ ସିଙ୍ଗି ଧରଲା ଓହ नो ତ ମୁହଁ ଚାହିଁଲା ଯେମିତି ମଉସା ଗୋଟେ ମାଛ ପଇଲା ଓହ नो ଧନ ଏକାଥରେ ଭିଟାମିନ ଜିନିଷ ଏଇ ଭାଇ ଭାଇ ଗୋଟେ ସିଙ୍ଗି ପଇଲା ପିଟି ଦେ ମାର ଦो ଓହ नो ହଁ ଠୁକେ ମାର ଦେ ତାପରେ କାଢିବ ଫୁଟେ ଦବ ତମର ସବୁ ଚୁଆ ଭାଇର ସବୁ ବଡ଼ ଓହ नो ମାମୁଁର ସବୁ ତ ନାହିଁ ତ ଆଉ ମାମୁଁର ତ ପଡ଼ିବ ଏକାଥରେ 5 କିଲୋ ଇସ୍ ସେ ମାମୁଁ ସମିତ ବଡ଼ ହୋଇଛନ୍ତି ଓହ नो ଏ କଣ ଭି ଭାଇ ଲାଭ କିଛି ନାହିଁ ବେଗଟା ଦେଖା ବୁଲିଆ କେତେ ବେଗଟା ମାରି ଓହ नो ଗୋଟେ ମାତ ଧର ଗୋଡ଼ି ପଡ଼ିବ ନା ତୁ କାଇଁ ଛାଡ଼ି ନା ଇଏ ହଉଛି ମାମୁଁ ଧରଛ ଓହ नो ଇସ୍ ସାରି ଇସ୍ କଣ କଲା Oh, no, no, no. ବେଗଟା ଦେ ହାତ ଫୁଟେଇ ଦେଲା ଓହ नो ମାମାଲୁ ସେ ମାଛର ଫୁଟିଗଲା ଓହ नो ଭାଇ ଧରିବାର ମାଛ ମାଛ ହେଲା ଭଳିଆ ହେଇଛି ନା ଓହ नो ହେ ତାଙ୍କର ହେଟାରେ ପଡୁନାହିଁ ଛଡ଼ ପଡୁନି ଛଡ଼ ଓହ नो ଓହ नो ଖାଲି କହୁଛି ପଣା ମତେ ଏ ଜାଗାଟା ମୁଁ ଦେଖି ଏବେ ସବୁ ଏଇଠି ନା ଇଏ ଖାଣ୍ଟି କେଉଟା ଦେଖିଛ ଗୋଡ଼ ମାରିବ ସେ ଯୋଉଠି ଆଇଲା ପକେଇବ ଏଠି ଖେପେ ଧରିବ ଖେପେ ଏଠି ଗାଁ ସିଚୁଏସନ୍ ହେଇଯାଇଛି ଆଉ ବର୍ତ୍ତମାନ ଗାଁ ସିଚୁଏସନ୍ ଏ ଖାଇ ଦେଇକି ପଳେଇଲେଣି ଓହ नो ଓହ नो ତଳୁ ଗନେ ଗାଡ଼ି ଯଦି ଯାଉ ଏକା ତଡ଼ି ବାଜିବ ସେଇଠି ଥିଲା ସେଠି ଚଢ଼ି ପଳ ଯଦି ତଳ ପଡ଼ିବ କାଚ ଗଳିବ ଓହ नो ଖଡ଼ା ଖଣ୍ଟା Oh, no, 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 no. ଭୀମା ତ ମୁଣ୍ଡର ନାଗିଯିବ ଫେର କଣ୍ଟା ଓହ नो ସେଇଥିପାଇଁ ସକାଳୁ ଖେଳେ ନା ନା ଏଡି ଧରୁଛି ଭାଇ
ହାଲୋ କାଳି କ ମୁଁ ଯେ ବ୍ୟସ୍ତ ଅଛି କାଲି ରଖିଟା ପଳେଇବୁ କାକା ଆନେ କଣ ଟିକେ କରିବା यार ସବୁବେଳେ ଶୁକ୍ରବାର ଶନିବାର ରବିବାର ସବୁବେଳେ ଆସି बिट्टू एत्ते उठ धोला केत्ते उठ धोला हां बा ଏଇ ଗୋଟେ ଧଲା ଭାଇ कोण रे से बाटा ହଁ କାଟ କାଟ से बहुत समय मेहनत कला कोड़ पाइला ନା ଭାଇ ସବୁ ଧରୁଛି ନା ସିଏ ବଡ଼ ସବୁ ସିଏ ଧରୁଛି ମାମୁ ଦିଟା ଧରୁଛି ଭୀମା ଚୁଇଁ ଚୁଇଁ ତିନିଟା ଧରୁଛି ବଡ଼ଟା ଅଛି 350 ଭଳିଆ ହବ एली कोंटा से सुता बुझा ହୁଁ सुलो कोंटा सुता ଧନେ ଗୋଟେ ଦେବି हां ये देखते हैं ଏ ଛୁଟିଆ ଛୁଆଟାକୁ ପାଲା सोच दे ଓ ସେଇଠି ଗୋଟେ ଛୁଟିଆ ଛୁଆଟା ହଁ ହଁ ତା ହାତରୁ Oh, no, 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 no. ଛୋଟ ଛୋଟ ଏଇଟା କୋଟା ଏଇଟା ଏଇ ଛୁଟିଆ କଣା ବଢିଆ ନାଚ ରେ ମତେ ଟିକେ ଦେଖିଲି ମୁଁ ନାଚିନି ଦେଖିଲି ବନ୍ଦ କରିଦେଲା ଭାଇ ବସି ବସି ଏଇଟା ଗୋଟେ ଧଲା ଯା Oh, no, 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 no. ସିଏ ଏଠି ମାମୁଁ କ'ଣ କରୁଛନ୍ତି ସେପଟେ ଯାଉଛନ୍ତି ନା କ'ଣ Oh, no, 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 no. ସେଇଠି ବସି ପକଲା ପଳେଆ ଚାଲ ପଳେଇ ଚାଲ ସବୁ ମାଛ ଧରୁଛି ଏଇ ମାଛ ଏଇଟା କି ମାଛ ପଣା ପଣା ଏ ଯୋଉ ଗ୍ଲାସ କପ୍ ନା କଣ ବା ଚାଇନା କୋଉ ହେଲେ ବେଟା ଯୋଉ ଲାଲ ଟିକରି ଦେଖାଉଛି ବଡଟା ତୁ ଯୋଉଟା ଗୋଟେ ଧରୁଛୁ ବଡ଼ ମାଛ ଯୋଉଟା ଯୋଉ ଗୋଟେ ବଡ଼ ମାଛ ଧରୁଛୁ ତେଲପେଟା ବଡ ନୁହେଁ ହାତର ମାରିଦେଲା କଣ୍ଟା ସାରା କିଛି ହେଲାନି ମାଛ ଧରି ଧରି କାଳିଆ ପଡ଼ିଗଲେ ଛୁଆ ଗୁଡ଼ା ମୁଁ ସେଇଟା ପତଳା ପିନ୍ଧି ଛାଟେ ପିନ୍ଧୁଛନ୍ତି ରବିବାର ଏତିକି ମାଛ ଧରା ହେଲା ଏଇଟା କାହା କରୁନି ଏଇଟାରେ ମାଛ କଟା ହବ ଆମର ଏଇଟା ସବୁ ଯାଇ ସବୁ ଭାଇ ମାଛ ହେଉଥିଲା ସବୁ ସବୁ ବିଲ୍ଡିଂ ସାରା କେହି ନାହାନ୍ତି ସବୁ ସେଇଟା ବଢ଼ିଆ ହବ ନା କାହାର ସେଇଟା ହବନି ସେ ମାମା ଯୋଉଟା ସେଇଟା ହବ ଆଉ ଗୋଟେ ଥିଲା ମାଛ କିଣିକି ଆଣିଥାନ୍ତା କ'ଣ ଏଇ ମାଛକୁ ଖାଇବା ପୁରା ଟେଷ୍ଟି ଟେଷ୍ଟି ନଗଦା ଯୋଉ ତୁ ଦେ କୋଉଟା ଖାଇମି ଆମର ତରକାରୀ ପ୍ରସ୍ତୁତ ହେଇଗଲା ଖାଇବା ଭାତ ହେଇଯିବ ଆଉ ଗୋଟେ ଥାଳି ଆଣ ରୁଟି ଖାଇବ ନା କ'ଣ?